श्रीमद्भागवत षष्ठ स्कंध चतुर्थ अध्याय। परीक्षित उवाच। देव असुर नर नाग तुम्भे कहिल महाभाग। मृग पक्षींक सृष्टि जेते कहिल मोहर अग्रते। जेते स्वयंभू मन्वन्तरे संक्षेपे कहिल मोहरे। से मन्वन्तरे भगवान जे अनुसर्गर विधान। जेमंत आत्मा शक्ति घेनी सर्जिले प्रभु अंतर्जामी। से कथा शुणिबाकु मोर श्रद्धा बलिला मुनिवर। सुतौवाच। राजार प्रश्न शुणि कर्णे आनंदे हरस बदने। भोमुनि गणे शुण ताहा रूपे कहिले सुख जाहा। चित्ते श्रीकृष्ण पद ध्यायी कहन्ति राजा मुख चाहि। शुकौवाच। बोलन्ति शुण हो राजन ईश्वर सृष्टिर विधान। जेबे प्रचेता भाई दश समुद्र उठी दश दिश। चाहिले बहु द्रुममान पृथिवी कला आच्छादन। वृक्षमानंकु देखि डोळे तपे दीपित कोपानळे। मुखरु अग्निवायु दुई सर्जिले वृक्ष क्षय पाई। पवन अग्निरे दहन वृक्षे होइले जहु क्षीण। ता देखि शुण परीक्षित चंद्र होइले उपगत। क्रोध सांत्वना करिबारे तांकु बोइले सुधा करे। भोस्वामी माने तुम्भे शुण वृक्षे होइले अति क्षीण। दहन न करटियार तुम्भे जे पति प्रजांकर। प्रजापतिंक पति हरि अव्यय पुरुष मुरारी। औषधि वनस्पति जेते तार संचिला ए जगते। संसारे भक्ष्य भोज्य अन्न से विभु करिछि सर्जन। चर अचर आदि जेते पाद अपादर सहिते। अहस्त हस्त युक्त जेहु द्विपद चतुष्पद केहु। तुम्भे ए सकले सर्जीव संसारे छन्ति जेते जीव। प्रजार सृष्टि करिबारे जेणु अइल ए संसारे। मो बाणी शुण सावधान दहन न कर ए वन। पिता पितामह तुम्भर सेवित प्रपितामहर। न कर सत्य मार्ग दूर क्रोध अनल दूर कर। बालक बंधु पिता माता नयन बंधु लोम पता। भिक्षुक बंधु गृही जन अज्ञर बंधु सुज्ञजन। स्त्रीर बंधु स्वामी निज प्रजार बंधु महाराज। जीवर हृदगते हरि अछन्ति आत्मा रूप धरि। से सर्व समान देखई ताहाकु ज्ञानी बोली कही। क्रोधकु जिणे जेउ नर से जान त्रिगुण बाहार। अनंत गुण बोली तारे निर्भये बुलई संसारे। कल्याण होइब तुम्भर शेष द्रुमकु रक्षा कर। वृक्ष पालित जेउ कन्या से हेउ तुम्भ मनोरमा। एतेक कही राजा सोम आनंदे हरष बदन। कन्याकु आणी तांकु देले हरषे निज पुर गले। से माने कन्या प्राप्त होई विवाह हेले दया बही। ताहांक बीर्जे से कन्यार जन्मिले दक्ष वेदवर। जाहार प्रजार सर्जने प्रजा पुरिले त्रिभुवने। एमंते दक्ष प्रजापति सर्जिले सर्वभूत स्थिति। मानसे विजय बाजाहा सर्जिले शुण कहुताहा। प्रथमे मनु कला जात से प्रजापति लोकनाथ। देव असुर नर आदि आकाश जल स्थल सिद्धि।
ପ୍ରଜା ଅବୃଦ୍ଧି ଦେଖି ଦକ୍ଷ ମନରେ କଲେ ଅତି ଦୁଃଖ। ବିନ୍ଧ୍ୟ ପର୍ବତକୁ ସେ ଯାଇ ତପ ଆରମ୍ଭ କଲେ ତହିଁ। ତକ୍ଷଣେ କରିଆ ଚମନ ଯେ ତୀର୍ଥେ ଅମର ଘଷଣ। ତକ୍ଷଣେ କରିଆ ଚମନ ଯେ ତୀର୍ଥ ଅଘମ ରସଣ। ଯାହାର ଜଳ ସ୍ପରଶରେ ସକଳ ପାପ ଯାଇ ଦୂରେ। ତହିଁ ବସିଲେ ତପ କରି ତୋଷିଲେ ପ୍ରଭୁ ନରହରି। ଏହି ସ୍ତବରେ କଲେ ସ୍ତୁତି ଯେଣେ ପ୍ରସନ୍ନ ଶ୍ରୀପତି। ପ୍ରଜାପତି ଉବାଚ ନମସ୍ତେ ପ୍ରଭୁ ଆଦିଧାତା ଜୀବ ମାୟା ଯେନି। ନମସ୍ତେ ପ୍ରଭୁ ଆଦିଧାତା ଜୀବ ମାୟା ଯେ ନିୟନ୍ତା। ଅଦୃଷ୍ଟ ଯାହାର ମହିମା ଗୁଣ ବୁଦ୍ଧିରେ ନୋହେ ସୀମା। ଯାହାର ଆଜ୍ଞାରେ ଜଗତ ନମସ୍ତେ ପ୍ରଭୁ ଆଦିଭୂତ। ଯାହାର ସଖା ଅଟେ ଜୀବ ନ ଜାଣେ ତାହାର ପ୍ରଭାବ। ଏ ଦେହେ ସମାନ ବସଇ ତଥାପି ଜୀବ ନ ଜାଣଇ। ସଂସାରେ ଅଛି ପୂର୍ଣ୍ଣ ହୋଇ ଯାହାର ଶତ୍ରୁ ମିତ୍ର ନାହିଁ। ଯାର ଚରିତ ଅସମ୍ଭବ ନମସ୍ତେ ପ୍ରଭୁ ସ୍ୱୟଂଭୁବ। ପ୍ରକାଶ ଇନ୍ଦ୍ରିୟ ଗଣର ଯେହ୍ନେ ବିଷୟ ଅଗୋଚର। ଗୁଣର ଗୁଣ ପ୍ରାୟେ ହୋଇ ସେ ମହେଶ୍ୱରଙ୍କୁ ନମଇ। ଦେହ ଇନ୍ଦ୍ରିୟ ପ୍ରାଣ ମନ ଯେ ଭୂତ ମାତ୍ରାଦି ପଞ୍ଚମ। ଏମାନେ ନିଜ ସ୍ୱରୂପକୁ ନ ଜାଣେ କେହି ଯେ କାହାକୁ। ଜୀବ ଯେ ଏ ସର୍ବ ଜାଣଇ ସେ ଜୀବ ଯାକୁ ନ ଜାଣଇ। ସର୍ବଜ୍ଞ ଅନନ୍ତ ଅଟଇ ତାହାଙ୍କୁ ଦଣ୍ଡବତ ମୁହିଁ। ଯାହାର ଗୁଣ ଏ ସଂସାରେ ଶ୍ରୁତି ସ୍ମୃତିରେ ଅଗୋଚରେ। ସକଳ ଭୂତରେ ଯେ ଥାଇ ତାହାକୁ କେହି ନ ଜାଣଇ। ସମାଧି ଯୋଗେ ଦୃଷ୍ଟି ସ୍ମୃତି ବିନାଶେ ଯେ ହୋଏ ପ୍ରତୀତି। କେବଳ ସ୍ୱରୂପ ଜ୍ଞାନରେ ଅଶେଷ ଘଟେ ଯେହୁପୁରେ। ଯେ ହଂସ ଶୁଦ୍ଧ ଚିତ୍ତ ଘର ତାହାଙ୍କୁ ମୋର ନମସ୍କାର। ହୃଦ ପଦ୍ମରେ ଯାକୁ ଧରି ପଣ୍ଡିତେ ତପକୁ ଆଚରି। ସର୍ବ ବିଷୟା ମାୟା ଯାର ନିଃଶେଷ ମୋକ୍ଷ ସୁଖ ଘର। ସର୍ବସ୍ୱରୂପ ସର୍ବନାମ ସକଳ ଯାହାର ଭିଆଣ। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ ସର୍ବକାରଣ ଭଗବାନ। ଭଜନ କରନ୍ତି ଯେ ଜନେ ବୁଦ୍ଧି ଇନ୍ଦ୍ରିୟର ବଚନେ। ଯେ ପ୍ରଭୁ ଏଥୁ ଅଗୋଚର ତାହାଙ୍କୁ ମୋର ନମସ୍କାର। ଯାହା ଠାବରେ ଯାହା ତହୁଁ ଯେ ସର୍ବରୂପ ଏକ ଦେହୁ। ସେ କାର୍ଯ୍ୟ କରାଇ କରଇ ତାହାର ତହୁଁ ଆନ ନାହିଁ। ପରମ ପରେ ଯେହୁ ପର ଆଦ୍ୟହୁଁ ସିଦ୍ଧ ଯେ ଈଶ୍ୱର। ଏମନ୍ତ ଯେହୁ ପରଂ ବ୍ରହ୍ମ ତାହାଙ୍କୁ ନମସ୍କାର ମମ। ନିଜ ଶକ୍ତି ମାନେ ଯାହାର ବଳତା ବକତାବାଦୀ ମାନଙ୍କର। ବିବାଦ ବିସମ୍ବାଦେ କରି ପ୍ରାଣୀମାନଙ୍କ ଚିତ୍ତ ହରି। ଏମନ୍ତ ଅନନ୍ତ ଯାଗୁଣ ନମହି ତାହାର ଚରଣ। ସଂସାରେ ଅସ୍ତି ନାସ୍ତି ଯେତେ ବସ୍ତୁର ନିଷ୍ଠା ଏହି ମତେ। ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ ସେ ସମ ଅଳପ ବହୁତ। ଭିନ୍ନ ବିରୁଦ୍ଧ ଧର୍ମ ସେହି ତା ବିନୁ ଆନ କେହି ନାହିଁ। ପଦ୍ମପାଦରେ ଯେ ଭଜଇ ତାହାର ଅନୁଗ୍ରହ ପାଇ। ଜନ୍ମଇ ନାମ ରୂପ ଧରି ଶରୀର ବହଇ ଯେ ହରି। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ ସର୍ବକାରଣ ଭଗବାନ। ସୁକୃତ ଜ୍ଞାନ ପଥେ କରି ସେ ପ୍ରଭୁ ସର୍ବଘଟେ ପୁରି। ଶୋଭା ପାଉଛି ଅନୁକ୍ଷଣ ଅଖିଳ ପ୍ରାଣ ନାରାୟଣ। ପୃଥିବୀ ଗୁଣକୁ ବସାଇ ଅନିଳ ଯେ ସନେ ବହଇ। ସେ ପ୍ରଭୁ ମହିମା ଏମନ୍ତ ପୂର୍ଣ୍ଣ ମୋ କର ମନୋରଥ। ଶୁକ ଉବାଚ
ଏମନ୍ତେ ଦକ୍ଷ ସ୍ତୁତି ଶୁଣି ପ୍ରସନ୍ନ ହେଲେ ଚକ୍ରପାଣି। ତକ୍ଷଣୀ ଅଘମର ଶଣ ଆସି ମିଳିଲେ ନାରାୟଣ। ଶୁଣ ହେ କୁରୁ ନୃପବର ଭକ୍ତ ବତ୍ସଲ ଚକ୍ରଧର। ଆରୋହୀ ଯାନ ଖଗରାଜ ଲମ୍ବ ସୁନ୍ଦର ଅଷ୍ଟଭୁଜ। ଶଙ୍ଖ ଚକ୍ର ଚର୍ମ ଖଡ଼ଗ ଗଦା ଅସି ପାଶ ସାରଙ୍ଗ। ଧରି ଅଛନ୍ତି ଅଷ୍ଟକର ଅଦ୍ଭୁତ ରୂପ ମନୋହର। ପୀତବସନ ଘନଶ୍ୟାମ ବଦନ ଲକ୍ଷଣ ପ୍ରସନ୍ନ। ପୀତବସନ ଘନଶ୍ୟାମ ବଦନ ଇକ୍ଷଣ ପ୍ରସନ୍ନ। ନିବିଡ଼ ଅଙ୍ଗେ ବନମାଳ ଶୋଭିତ ମକର କୁଣ୍ଡଳ। ଶ୍ରୀବତ୍ସ କୌସ୍ତୁଭ ସାଜେ କିରୀଟ କଙ୍କଣ ବିରାଜେ। କାଞ୍ଚି ଅଙ୍ଗଦ ରତ୍ନ ମୋଦି ବଳୟ ନୂପୁର ପ୍ରସିଦ୍ଧି। ରୂପ ତ୍ରୈଲୋକ୍ୟ ମନୋହର ଧରିଣ ବ୍ରହ୍ମାଣ୍ଡ ଠାକୁର। ନନ୍ଦ ସୁନନ୍ଦ ଆଦି ଯେତେ ବେଷ୍ଟିତ ହୋଇଣ ସମସ୍ତେ। ବିଷ୍ଣୁଙ୍କୁ କରନ୍ତି ଭଜନ ସିଦ୍ଧ ଗନ୍ଧର୍ବ ଯେ ଚାରଣ। ଅତି ଅଦ୍ଭୁତ ରୂପ ହରି ଦକ୍ଷ ଦେଖିଣ ଭୟ କରି। ନମିଲେ ଦଣ୍ଡବତ ହୋଇ ଆନନ୍ଦ କେ ପାରିବ କହି। ହରଷେ ବିହ୍ୱଳିତ ମନ ମୁଖରୁ ନ ସ୍ଫୁରେ ବଚନ। ଇନ୍ଦ୍ରିୟଙ୍କରେ ପୂର୍ଣ୍ଣ ମନ ନିର୍ଝର ହ୍ଲାଦିନୀ ଯେ ସନ। ମୋର ଭକତ ପ୍ରଜା କାମ ଏମନ୍ତ ଜାଣି ଭଗବାନ। ସକଳ ପ୍ରାଣୀଙ୍କର ମନ ଜାଣନ୍ତି ପ୍ରଭୁ ନାରାୟଣ। ପ୍ରଜାପତିଙ୍କି ଚାହିଁ କରି କିଛି ବୋଇଲେ ଦୟା କରି। ଭଗବାନ ଉବାଚ ହେ ପ୍ରଜାପତି ମହାଭାଗ ତୁମ୍ଭରେ ମୋର ଅନୁରାଗ। ଯେଣୁ ଭକତି ଦୃଢ଼ ମନେ ଭଜିଲ ମୋହର ଚରଣେ। ତୋହର ତପେ ପ୍ରଜାନାଥ ପ୍ରସନ୍ନେ ହେଲୁ ଉପଗତ। ଯେଣୁ ତୋ ତପ ଜନହିତ ପ୍ରସନ୍ନ ହେଲୁ ପ୍ରଜାନାଥ। ଭକ୍ତମାନଙ୍କର ସନ୍ତତି ନିରତେ ମନେ ମୋହି ଚିନ୍ତି। ବ୍ରହ୍ମା ଶଙ୍କର ମନୁବର ତୁମ୍ଭେ ଇନ୍ଦ୍ରାଦି ବେଦବର। ଉଦ୍ଭବ ପ୍ରାଣୀମାନଙ୍କର ତୁମ୍ଭେ ଯେ ବିଭୂତି ମୋହର। ତପସ୍ୟା ମୋହର ହୃଦୟ ବେଦ ବେଦାଙ୍ଗ ମୋର ଦେହ। କ୍ରିୟା ଆକୃତି ମୋର ଜାଣ ଯଜ୍ଞ ମୋହର ଅଙ୍ଗମାନ। ମୋହର ଆତ୍ମା ଧର୍ମ ଜାଣ ଦେବତା ମାନେ ମୋର ପ୍ରାଣ। ବାହ୍ୟ ଅନ୍ତରେ ମୋହି ଥାଇ ସକଳ ଆଦିଭୂତ ମୋହି। ସଂସାରେ ସର୍ବରୂପ ହୋଇ ଅବ୍ୟକ୍ତ ରୂପେ ମୋହି ଥାଇ। ନାମରେ ଅବଶେଷ ହୋଇ ମୋତହୁଁ ଅନ୍ୟ କେହି ନାହିଁ। ଅନନ୍ତ ଗୁଣେ ମୁଁ ଅନନ୍ତ ମୋର ଗୁଣରୁ ସର୍ବେ ଜାତ। ଗୁଣ ଶରୀରକୁ ଧଇଲେ ସ୍ୱୟଂଭୁ ଦେହକୁ ପାଇଲେ। ସ୍ୱୟଂଭୁ ସୃଜନେ ସଂସାର। ସ୍ୱୟଂଭୁ ସୃଜନେ ସଂସାର ନ ଦେଖି ସମର୍ଥ ଆତ୍ମାର। ସୃଷ୍ଟି କରିବା ଚିତ୍ତେ ଧରି ଉଦ୍ୟମ କଲେ ସେ ବିଚାରି। ବୋଇଲୁ ଆମ୍ଭ ବାକ୍ୟ କର ଘୋର ତପସ୍ୟାକୁ ଆଚର। ସୃଷ୍ଟି କରତା ତୁମ୍ଭେ କାହିଁ ତପର ବଳେ ସୃଷ୍ଟି ହୋଇ। ପଞ୍ଚଜନର ଏ କୁମାରୀ ଅଶିକ୍ନି ନାମେ ଯେ ସୁନ୍ଦରୀ। ଏହାକୁ ପତ୍ନୀ ଭାବେ ତୋର ଗ୍ରହଣ କରି ସୃଷ୍ଟି କର। ମୈଥୁନେ ହେବ ବଡ଼ ଶୋଭା ଆନନ୍ଦେ ହୁଅ ଶୁଭେ ବିଭା। ତୁମ୍ଭର ଠାରୁ ପ୍ରଜା ଯେତେ ମୈଥୁନେ ହୋଇବେ ଜଗତେ। ମୋର ମାୟାରେ ମୋହି ହେବେ ହରଷେ ସଂସାର କରିବେ। ଶୁକ ଉବାଚ ଏତେକ କହି ଭଗବାନ ଅଖିଳ ସଂସାର କାରଣ। ସ୍ୱପ୍ନେ କହିଲା ପ୍ରାୟ କରି ଅନ୍ତର ହୋଇଲେ ମୁରାରି। ଏ ଦକ୍ଷ ପ୍ରଜାପତି କଥା କଳ୍ପଭେଦର ଯେ ବ୍ୟବସ୍ଥା।
बोलोई दास जगन्नाथ श्रीकृष्णचरितामृत। इति श्रीमद्भागवते महापुराणे पारमहंस्यां संहितायां षष्ठस्कन्धे चतुर्थोऽध्यायः।